ଶ୍ରୀମନ୍ଦିର ଇତିହାସରେ ଲଜ୍ଜା। କ୍ରମାଗତ ଚାରିଦିନ ହେଲାଣି ଅବଢ଼ା ବନ୍ଦ। କୋଠଭୋଗ ଚାଲିଥିବାରୁ ଠାକୁର ଉପାସରେ ନାହାନ୍ତି ବୋଲି କହି ମନ୍ଦିର ପ୍ରଶାସନ ଓ ସୁଆର ସେବାୟତ ସିନା ମୁଣ୍ଡରୁ ଦୋଷ ଛଡ଼ାଇ ଦେଇଛନ୍ତି। ହେଲେ ପ୍ରଶ୍ନ ଉଠୁଛି, ଭକ୍ତପ୍ରିୟ କାଳିଆ ଠାକୁରଙ୍କୁ କ'ଣ ଏହା ଭଲ ଲାଗୁଥିବ? ଚାରିଦିନ ହେଲାଣି ମହାପ୍ରସାଦ ନ ପାଇ ଆନନ୍ଦ ବଜାରରୁ ଖାଲି ପେଟରେ ଫେରୁଥିବା ଭକ୍ତର କଷ୍ଟ କ'ଣ ଠାକୁରଙ୍କୁ ବାଧୁନଥିବ? ହେଲେ କାହାରି କିଛି କରିବାର ଜୁ ନାହିଁ। ଶ୍ରୀମନ୍ଦିର ପ୍ରଶାସନଠାରୁ ଅମୁଣିଆ କ୍ଷତିପୂରଣ ଦାବିରେ ସୁଆର ନିଯୋଗର ଅସହଯୋଗରୁ ଉପୁଜିଛି ଏଭଳି ସ୍ଥିତି। ଅବସ୍ଥା ଦେଖି ଲାଗୁଛି ସେବାୟତ, ମନ୍ଦିର ପ୍ରଶାସନ କି ସରକାର କେହି ଯେମିତି ଏହାକୁ ଗମ୍ଭୀରତାର ସହ ନେବାକୁ ପ୍ରସ୍ତୁତ ନୁହନ୍ତି। ଯାହାକି ଗତକାଲି ବିଧାନସଭାରେ ଆଇନ ମନ୍ତ୍ରୀ ରଖିଥିବା ଉତ୍ତର ଓ ପୁରୀ ଜିଲ୍ଲାପାଳଙ୍କ କଥାରେ ତାଳମେଳ ନ ରହିବା ଘଟଣାରୁ ସ୍ପଷ୍ଟ ହୋଇଛି। ମାତ୍ର ଏମିତି କେବେ ହେଇନଥିଲା, ମହାପ୍ରସାଦ ନ ପାଇକି ଲୋକେ କେବେ ନିରାଶ ହେଇକି ଯାଇନଥିଲେ। ଆଉ ମୋ ପ୍ରସାଦ କିଏ ପାଉନାହାନ୍ତି ବୋଲି ସବୁ ଯାକ ଦୁଃଖ କା ବୋଲି ଭାବୁଥିବେନି କି? ଜଗନ୍ନାଥ ତାଙ୍କେ ତ ଆମେ କହିବା ଓଲୁଡ଼େନି କିଛି ବୁଝେନ ଜଗନ୍ନାଥ, ସେ ତ ଅନ୍ତର୍ଯ୍ୟମୀ, ସେ ତ ସବୁ ଜାଣୁଥିବେ ନା। ଆଜ୍ଞା, 60 ପୌଟି ଖାଉଥିବା ଲୋକକୁ ଯଦି 60 ଗ୍ରାମ ଦିଆଯାଏ ସେ ଉପବାସ ନୁହେଁ ତ ଆଉ କ'ଣ? ସାରା ବିଶ୍ୱର ବଡ଼ ହୋଟେଲ ଯେଉଁଠାରେ କି ବିନା ଅର୍ଡ଼ରରେ ଲକ୍ଷ ଲକ୍ଷ ଲୋକଙ୍କର ଖାଦ୍ୟ ପ୍ରସ୍ତୁତ ହୋଇ ରହିଥାଏ, ଆଜି ସେଇ ଭକ୍ତମାନେ ନିରାଶ ହେଇ ଉପବାସରେ ଫେରି ଯାଉଛନ୍ତି। ଖାଲି ଅବଢ଼ା ବନ୍ଦ ହୋଇନି, ଠାକୁରଙ୍କ ନୀତିରେ ବି ହୋଇଛି ବିଭ୍ରାଟ, ଯାହାକୁ ନେଇ ରାଜ୍ୟ ସରକାରଙ୍କୁ ଭର୍ସନା କରିଛନ୍ତି ହାଇକୋର୍ଟ। କୋର୍ଟଙ୍କ ପୂର୍ବ ନିର୍ଦ୍ଦେଶକୁ ଭୁଲ କରି ଉପସ୍ଥାପନ କରାଯାଇଥିବାରୁ ତୀବ୍ର ଅସନ୍ତୋଷ ପ୍ରକାଶ କରିବା ସହ ମନ୍ଦିର ନୀତିକାନ୍ତି ଉପରେ କୌଣସି ନିର୍ଦ୍ଦେଶ ଦେଇନଥିବା ସ୍ପଷ୍ଟ କରିଛନ୍ତି। କୋର୍ଟ କେବଳ ଶ୍ରୀମନ୍ଦିର ସଂସ୍କାର କମିଶନ ମୁଖ୍ୟ ଜଷ୍ଟିସ୍ ବିପି ଦାସଙ୍କ ସୁପାରିଶ ଲାଗୁ କରିବାକୁ ରାଜ୍ୟ ସରକାର ଯେଉଁ ପ୍ରସ୍ତାବ ଦେଇଥିଲେ ତାକୁ ଅନୁପାଳନ ନିର୍ଦ୍ଦେଶ ଦେଇଥିଲେ। ନୀତିକାନ୍ତି ଶୃଙ୍ଖଳିତ କରିବା ଉଭୟ ସରକାର ଓ ପ୍ରଶାସନର ଦାୟିତ୍ୱ। ଏମିତିକି ଆଜି ଶ୍ରୀମନ୍ଦିର ପ୍ରଶାସନ ମଧ୍ୟ ମହାପ୍ରସାଦ ହୋଇପାରୁନଥିବା ନେଇ କୋର୍ଟଙ୍କ ଆଗରେ ସ୍ୱୀକାର କରିଥିବା ବେଳେ ସୁଆର ନିଯୋଗ ବି ପକ୍ଷଭୁକ୍ତ ହୋଇ ସମସ୍ୟା ପଛର କାରଣ ଦର୍ଶାଇଛି। ତେବେ ଆସନ୍ତାକାଲି ଅବଢ଼ା ବାହାରିବା ନେଇ ସୂଚନା ଦେଇଛନ୍ତି ସୁଆର ମହାସୁଆର ନିଯୋଗ ସମ୍ପାଦକ। ମହାପ୍ରସାଦ ଏବଂ ଭକ୍ତଙ୍କ ଭିତରେ ଯେଉଁ ପ୍ରତିବନ୍ଧକ ସୃଷ୍ଟି ହୋଇ କିଛି ହୀନଚକ୍ରାନ୍ତକାରୀ ସୃଷ୍ଟି କରିଛନ୍ତି, ତାହା ଅବସାନ ଘଟେଇଛନ୍ତି। ଆମେ ଏହାକୁ ମାନ୍ୟବର କୋର୍ଟକୁ ସମ୍ମାନ ଦେଇ ଆସନ୍ତାକାଲିଠାରୁ ଅନୁମାନ କରୁଛୁ, ଆସନ୍ତାକାଲିଠାରୁ ଇଏ କରିବୁ। କେତେକ ଲୋକ ପ୍ରଶାସନ ସ୍ତରରୁ କଲେକ୍ଟର ହୁଅନ୍ତୁ ବା ତାଙ୍କର ଯେଉଁମାନେ ଅଧିକାରୀ ଅଛନ୍ତି, ହାଇକୋର୍ଟ ଅର୍ଡ଼ରକୁ ସେ କହିଲେ ହାଇକୋର୍ଟ ସବୁ ବନ୍ଦ କରିଛି, ଯେଉଁଟାକି ଠିକ୍ ତଥ୍ୟ ନୁହଁ। ସେଥିପାଇଁ ହାଇକୋର୍ଟ ଅସନ୍ତୋଷ ପ୍ରକାଶ କରୁ ଏବଂ ସହଯୋଗ ଯେଉଁମାନେ ସୁଆର ନିଯୋଗ ହେଉ ବା ଅନ୍ୟ ନିଯୋଗ ହେଉ ବା ସେବକ ଯେଉଁମାନେ ହୁଅନ୍ତୁ, ସେମାନେ ତାଙ୍କର ଯେଉଁ କାର୍ଯ୍ୟକୁ ସୁଚାରୁରୂପ କରିବା ପାଇଁ ହାଇକୋର୍ଟ ମଧ୍ୟ ଅବଜରଭେସନ କରିଛନ୍ତି। ଖାଲି ଭକ୍ତ ନୁହନ୍ତି, ଏ ବିଭ୍ରାଟ ଭିତରେ କୋଟି ଓଡ଼ିଆଙ୍କ ପ୍ରାଣ ସ୍ୱୟଂ ଜଗନ୍ନାଥ ମହାପ୍ରଭୁ ମଧ୍ୟ ହନ୍ତସନ୍ତ ହେଉଥିବା ପରି ଅନୁଭବ ହେଉଛି।